ମୋର ବହୁତ ମନେ ପଡ଼ୁଛି। ସତରେ ସତରେ ସେ ବହୁତ ମହାନ। ସ୍କୁଲରେ ଏତେ ପିଲା ପାଠ ପଢ଼ନ୍ତି, କେଜାଣି କାହିଁକି ସେ ମୋତେ ଏତେ ଭଲ ପାଆନ୍ତି ମୁଁ ଜାଣିନି। ମୋ ପିଠିରେ ହାତ ମାରି କୁହନ୍ତି, ଦେଖିବ ଯଦି ତମେ ଭବିଷ୍ୟତରେ ନିଶ୍ଚୟ ଗୋଟେ ବଡ଼ ଚାକିରି କରିବ। ହଁ, ଏ ଦୁନିଆରେ ସମସ୍ତେ ଗୋଟେ ଗୋଟେ କଳାକାର, ଅତି ଶୀଘ୍ର କେବେ କାହାକୁ ବିଶ୍ୱାସ କରିବନି। ତା ମଧ୍ୟରୁ ସର୍ବପ୍ରଥମ ହେଉଛି ନାରୀ। ଆଜିକାଲି ଦୁନିଆରେ ମଦ କିଏ ବା ପିଉଛି? ବାର ଚଉଦ ବର୍ଷର ପିଲା ଠାରୁ ଆରମ୍ଭ କରି 70-80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ମଦ ପିଉଛନ୍ତି। ମଦ ନ ପିଇଲେ ଆମ ସରକାରଙ୍କ ରାଜକୋଷକୁ ପଇସା ଆସିବ କୋଉଠୁ? ତାକୁ କାହିଁକି କିଏ ପଢିବ ଯେ? ତା ଛଡ଼ା ତମେ ଲୋକମାନଙ୍କର ଏତେ ହିତ ଚାହୁଁଛ, ତାହେଲେ ସରକାରଙ୍କୁ କହି ତମେ ମଦ ଦୋକାନ ବନ୍ଦ କରିଦେଉନ। ଇନ୍ସପେକ୍ଟର ଜ୍ୟୋତିଦାସ ସ୍ତ୍ରୀ ମଦ ବି ହୋଟେଲ ଆଟେଣ୍ଡ